ନୂତନ ସରକାର ଆସିଲା ପରେ ଗୋପାଳପୁରର ଗଣଦୁଷ୍କର୍ମ ସାରା ବିଶ୍ୱକୁ ଆଲୋଡ଼ିତ କରିଥିଲା ଏବଂ ଟ୍ରମ୍ପ ପ୍ରଶାସନ ଗୋଟେ ଆଡଭାଇଜରୀ ଦେଇଥିଲେ, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷିତ ନୁହଁ। ଏଭଳି ଘଟଣା ସାରା ଭାରତ ବର୍ଷରେ ଓଡ଼ିଶା ନିନ୍ଦିତ ହୋଇଥିଲା ଏବଂ ଆଜି ଆପଣ ଦେଖୁଛନ୍ତି, କ୍ରମାଗତ ଭାବରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଗୋଟେ ଚରମ ଅଧୋଗତି ଅବସ୍ଥାରେ ପହଞ୍ଚିଛି ଏବଂ ଏଇ 2-4 ମାସ ଭିତରେ ଗଞ୍ଜାମ ଜିଲ୍ଲାରେ 12ରୁ ଉର୍ଦ୍ଧ୍ୱ ସେଠି ଅପରାଧିକ ମାମଲାରେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ବିଶେଷ କରି ଗଲା କାଲି ଗିରି ରୋଡରେ ବିଚ୍ ବଜାର ଉପରେ ଯେଉଁଭଳି ଭାବରେ ଜଣେ ଯୁବକ ଏବଂ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏଥିରୁ ପ୍ରତୀୟମାନ ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ଆଉ ଆଇନର ଶାସନ ନାହିଁ। ମୋର ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡବଲ ଇଞ୍ଜିନ ସରକାରଙ୍କୁ, ସେ 2 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଯୋଉ ସମୀକ୍ଷା ଯୋଉ ପ୍ରକାର ଚାଲିଛି, ସେଥିରୁ କ୍ଷାନ୍ତ ରହି ଓଡ଼ିଶାରେ ଏଇଭଳି ଆଇନ ଶୃଙ୍ଖଳାର ଯୋଉ ଚରମ ଅଧୋଗତି ହେଇଛି, ତାକୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ। ଲୋକ ଆଜି ବିଚ୍ ରାସ୍ତା ଉପରେ କଣାସଠୁ ଆରମ୍ଭ କରି, ବାଲିଅନ୍ତାଠୁ ଆରମ୍ଭ କରି, ଭୁବନେଶ୍ୱରଠୁ ଆରମ୍ଭ କରି, ସମ୍ବଲପୁର, ବରଗଡ଼, ବାଲେଶ୍ୱର, ସବୁଆଡ଼େ ଆଜି ଯୋଉଭଳି ଭାବରେ ହିଂସା, ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପର୍ଯ୍ୟଟନ ସ୍ଥଳୀର ଯୋଉ ସୁରକ୍ଷାକୁ ନେଇ ଯୋଉ ପ୍ରଶ୍ନ ଉଠିଛି, ଏ ସମସ୍ତ କଥାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପୋଲିସ ପ୍ରଶାସନକୁ ସଠିକ ଭାବରେ ଜନସାଧାରଣଙ୍କର ସୁରକ୍ଷା ପାଇଁ ନିୟୋଜିତ କରାଯାଇପାରିବ, ସେଥିପାଇଁ କଡ଼ା ଆଭିମୁଖ୍ୟ ନିଅନ୍ତୁ। ଏବଂ ଆଜି ସାରା ଭାରତ ବର୍ଷରେ ଓଡ଼ିଶା ଆଜି ନିନ୍ଦିତ ହୋଇଛି ଏବଂ ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ ଯୋଉ ଚରମ ବିଫଳତା ଏବଂ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳାର ଅଧୋଗତି ହେଇଛି, ସେ ସମ୍ପର୍କରେ ସରକାର ଏଇ ଯୋଉ କହୁଛନ୍ତି 2 ବର୍ଷରେ ଯୋଉ ଅମୃତ କାଳ, ସେ କଥାରେ ନ ମାତି ତୁରନ୍ତ ଜନସାଧାରଣଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ଚିନ୍ତା କରନ୍ତୁ, ଆଲୋଚନା କରନ୍ତୁ, ଦୃଢ଼ ପଦକ୍ଷେପ ନିଅନ୍ତୁ।